ପିଆଜ ତରକାରୀ ଆଉ ମୁଦା ଚଟଣି ନାହିଁ ବୋଲେ ଏ ଦଣ୍ଡପାଣି ହୋଟେଲର ନାଁ ନାହିଁ। ସ୍ପେଶାଲିଟି ହେଉଛି ପିଆଜ ତରକାରୀ। ପିଆଜ ତରକାରୀଟା ମେନ୍ ଫୋକସ। ପିଆଜ ତରକାରୀଟା ଭଲ। ପିଆଜ ତରକାରୀ ପିଆଜ ତରକାରୀ ହଁ ସ୍ପେଶାଲ ପିଆଜ ତରକାରୀ ଆଉ ମୁଦା ଚଟଣି ପିଆଜ ଆମର ହୁଏ ଇଡ଼ଲି ପୁରୀ ଉପମା ରାବା ଦୋସା କାଇଁ ଭାଇ ଚାଲ ଖାଲି ପିଆଜ ଆଳୁ ପଡ଼ିବ ନା ଆମର ଆଳୁ ବେଶୀ ପଡ଼ିବନି ପିଆଜ ନହେଲେ ଖାଇବେ ନେଇ ସାମ୍ବ ସାମ୍ବାରି ଇଡ଼ଲି ଯେଉଁ ଦିଆହେଉନି କି ସାମ୍ବାରି ସେଇଟା ସାମ୍ବାର ସେଇଟା ହାଲୁଆ ନାଇଁ ଉପମା
କେତେ ସମୟ ଲାଗିବ? ଦଶ ମିନିଟ୍। ଆମର ଏଇଠି ସ୍ପେଶାଲ ପିଆଜ ତରକାରୀ ଆଉ ବୁଦା ଚଟଣି ଇଡ଼ଲି ପାଇଁ ଫେମସ। ଆଜ୍ଞା, ଏଇଠି ସକାଳ 7ଟାରେ ଆରମ୍ଭ ହୁଏ। ଏଇଠି ଆମର ହୁଏ ଇଡ଼ଲି, ପୁରୀ, ଉପମା, ରାବା ଦୋସା। ବାବା ଯେବେ ଷ୍ଟାର୍ଟ କରିଥିଲେ ଆମେ ଆହୁରି ଦୋକାନକୁ ଆସିନଥିଲୁ। ତାଙ୍କ ଟାଇମ୍ରେ ଇଡ଼ଲି ହୁଏ, ପୁରୀ ହୁଏ, ଦହିବରା ହୁଏ, ଆଉ ଚା ହୁଏ, କଫି ହୁଏ, ହାଲୁଆ ହୁଏ। ଆଉ ଏବେ ଚା କଫିଟା ଟିକେ ବନ୍ଦ ହୋଇଯାଇଛି, ଆଉ ସବୁ ଜିନିଷ ଏଜୁଆଲ ଅଛି, ସିନ୍ ଚାଲିଛି। ପୁରୀ ଆଜ୍ଞା, ସେଇଟା ରୋଷ୍ଟ ପୁରୀ। ହଁ ହଁ ଦୁଇଟା। ହଁ କାଇଁ ଭାଇ ଚାଲ। ମୁଁ ଆସୁଛି ପ୍ରାୟ 30 ବର୍ଷ ହେଲା। ତାଙ୍କର ଗୋଟେ ସ୍ପେଶାଲ ଆଉ ସବୁବେଳେ ମେଣ୍ଟେନ୍ କରୁଛନ୍ତି। ଷ୍ଟାଫ୍ ସାଥିରେ ଭଲ, ପବ୍ଲିକ୍ ସାଥିରେ ବିହେଭିଅର୍ ଭଲ। ମ୍ୟାଡ଼ାମ୍, ପିଆଜ ତରକାରୀ। ହଁ, ଆନନ୍ଦ ରାଓ ଆଚାର, ଏକ୍ସ କାଉନ୍ସିଲର ଏଇଠର। ଫାଷ୍ଟ ଆଙ୍କର ସ୍ପେଶାଲ ପିଆଜ ଯୋଉ ତରକାରୀ ପୁରା ବ୍ରହ୍ମପୁରର ସବୁଠୁ ବେଷ୍ଟ ମଟର ତରକାରୀ ହେଉଛି ଏଇଟା ମୋ ପାଇଁ। ମାମୁଁ
କିଲୋ